ଜୟଗୁରୁ, ମୁଁ ଅସୀମା ଆପଣଙ୍କୁ ଦୈନନ୍ଦିନ ରୋଷେଇ ସ୍ୱାଗତ ଜଣାଉଛି। ଆଜି ଆଜି ବଡ଼ ଓଷା, ବାବା ଧବଳେଶ୍ୱରଙ୍କ ଉପରେ ପ୍ରସ୍ତୁତ ହେଉଥିବା ଗଜମଣ୍ଡା ତରଣ ଭୋଗ ଭୋଗ ହୁଏ। ମୁଁ ସେ ତାକୁ ଆଜି ତିଆରି କରି ଭୋଗ କରିବାକୁ ଯାଉଛି। ସେଥିପାଇଁ ମୁଁ କିଛି ମୁଗ ପ୍ରଥମେ ଭାଜି ଦେଇଛି। 10 ମିନିଟ୍ ଖଣ୍ଡ ଭାଜିଦେବା ମୁଗକୁ, ବେଶୀ କଡ଼ା କରିବା ନାହିଁ। ତାପରେ ଆମେ ତାକୁ 4-5 ଘଣ୍ଟା ପାଇଁ ବତୁରେଇ ଦେବା। 4-5 ଘଣ୍ଟା ବତୁରେଇ ସାରିଲା ପରେ ଆମେ ପ୍ରେସରରେ ସିଝେଇ ଦେବା। ଲୁଣ ଟିକେ ପକାଇ ସିଝେଇ ଦେବା। ଯଦି ଆପଣ ଚାହିଁବେ, କରେଇରେ ମଧ୍ୟ ସିଝେଇ ପାରିବେ। ତାପରେ ମୁଁ ଗୋଟେ ଗ୍ଲାସ୍ ଚାଉଳ 2 ଘଣ୍ଟା ପୂର୍ବରୁ ବତୁରେଇଥିଲି, ତାକୁ ମୁଁ ଅଧ ଗ୍ଲାସ୍ ପାଣିରେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ବ୍ୟାଟରଟା ଏମିତି ରେଡ଼ି ହେବ। ତାପରେ ଆମେ ପ୍ୟାନ୍ରେ ପାଣି ଦେବା। କେତେ ପାଣି ଦେବା ନା 1.5 ଗ୍ଲାସ୍ ପାଣି ଦେବା। ଯେହେତୁ ଆମେ ଗୋଟେ ଗ୍ଲାସ୍ ଚାଉଳ ପକାଇଛେ, ସେଥିପାଇଁ 1.5 ଗ୍ଲାସ୍ ପାଣି ଦେବା। ସେଥିରେ ଲୁଣ ଆଉ ଅଳ୍ପ ଟିକେ ଗୁଆ ଘିଅ ପକାଇଦେବା। ପାଣି ଫୁଟିଲେ ଆମେ ସେ ବ୍ୟାଟରକୁ ଅଜାଡ଼ି ଦେବା। ଦେଖନ୍ତୁ, ପାଣି ଫୁଟିଲାଣି। ଆମେ ଏବେ ବ୍ୟାଟରକୁ ଅଜାଡ଼ି ଦେଲେ। ଘାଣ୍ଟୁଥିବା, ନ ଘାଣ୍ଟିଲେ ବିଣ୍ଡା ହେଇଯିବ। ଦେଖନ୍ତୁ, ଏବେ ଜନ୍ତନୀ ରେଡ଼ି ହେଇଯାଇଛି। ଆମେ ଏବେ ମୁଗ ସିଝେଇ ଦେଇଥିଲେ। ଦେଖନ୍ତୁ, ମୁଗ ଏହିପରି ଭାବରେ ସିଝି ଯାଇଥିବ। ତା ସହିତ ଗୁଡ଼, ଛେଚା ଅଦା ଆଉ ଗୋଲମରିଚ ଗୁଣ୍ଡ ପକାଇଦେବେ, ପକାଇ ଗୋଳାଇ ଦେବେ। ଜନ୍ତନୀକୁ ଆମେ ଗରମ ପାଣିରେ ଭଲକି ଚକଟି ଦେବା। ଚକଟି ଦେଲା ପରେ ତାକୁ ଏହିପରି ସେପ୍ ବନାଇ ମୁଗ ପୁର ଦେବା। ଏହିପରି ଭାବରେ ଆମେ ଗଜାମଣ୍ଡା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଗଜାମଣ୍ଡା ପ୍ରସ୍ତୁତ କରିଦେଇଛି। ଆମେ ଏବେ ତାକୁ ଷ୍ଟିମ୍ କରିବା। 10 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିଦେବା। ଚାଲନ୍ତୁ, ଏବେ ଆମେ ତରଣ ବସାଇବା। ମୁଁ ଗୋଟେ କରେଇରେ ପାଣି ନେଇଛି। ପାଣିରେ କିଛି ଲୁଣ ପକାଇଛି, ଫୁଟିବାକୁ ଛାଡ଼ିଦେଲି। ତାପରେ ମୁଁ ଚାଉଳ 2 ଗ୍ଲାସ୍ ଚୁନା କରିଦେଇଛି। ତା ସହିତ ଗୁଡ଼, କୋରା ନଡ଼ିଆ, କଣିଆ ପାତି, ଅଦା ଛେଚା ନେଇଛି। ଦେଖନ୍ତୁ, ପାଣି ଫୁଟିବା ଆରମ୍ଭ କଲାଣି। ମୁଁ ସେଥିରେ ଅଦା ଛେଚା, ଅଦା, ତେଜପତ୍ର, ପାତି ନଡ଼ିଆ, ନଡ଼ିଆକୁ ଛୋଟ ଛୋଟ ପାତି କରିଦେଇଛି। ନଡ଼ିଆ କୋରା, ତାପରେ ଗୁଡ଼ ପକାଇ ଗୋଳାଇ ଦେବା। ଗୁଡ଼ ପାଣି, ଗୁଡ଼କୁ ପାଣି ସାଙ୍ଗରେ ମିଶାଇବାକୁ ଦେବା। ଫୁଟିବାକୁ ଛାଡ଼ିଦେବା। ଆମେ ଏଠି ଯେଉଁ ଚୁନା ନେଇଥିଲୁ, ଚୁନା ଯଦି ପକାଇବେ, ଡାଇରେକ୍ଟ ପକାଇବେ, ତାହେଲେ ସେ ବିଣ୍ଡା ହେଇଯିବ। ସେଥିପାଇଁ ମୁଁ କିଛି ଗରମ ପାଣି ନେଇ ଚୁନାରେ ପକାଇ ତାକୁ ବ୍ୟାଟର୍ କରିଦେଇଛି। ଆପଣ ଚାହିଁଲେ ଚୁନା ବି ପକାଇ ପାରିବେ, କିନ୍ତୁ ଚୁନା ପ୍ରାୟତଃ ବିଣ୍ଡା ହେଇଯିବ ବୋଲି ମୁଁ ଏଠି ଗରମ ପାଣିରେ ତାକୁ ପାଣି ପାଣିଆ କରିଦେଇଛି। ଭଲ ଭାବରେ ଗୋଳାଇ ଦେବା, କିଛି ଯେମିତି ବିଣ୍ଡା ରହିବନି। ତାପରେ ଆମେ ତାକୁ ଢାଳିବା। ଢାଳିକି ଗୋଳେଇବା ଷ୍ଟାର୍ଟ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, ନହେଲେ ତଳେ ଲାଗିଯିବ। ଆମେ ସେମିତି ପାଣି ପାଣି ମରିବା ପର୍ଯ୍ୟନ୍ତ ଆମେ ସେମିତି ଗୋଳଉଥିବା, ଟିକେ ବି ଛାଡ଼ିବାନି, କାରଣ ତଳେ ଲାଗିଯିବ। ଲଗାତାର ସେମିତି ଗୋଳେଇ ଚାଲିବା, କାଠୁଆ ହେବା ଯାଏଁ ଆମେ ତାକୁ ଗୋଳେଇ ଚାଲିଥିବା। ଗ୍ୟାସ୍ର ଫ୍ଲେମ୍ ଲୋ କରିଥିବା, ଜମା ହାଇ କରିବାନି, କାରଣ ତଳେ ଲାଗିଯିବ। ଦେଖନ୍ତୁ, ପାଣି ସବୁ ମରିଯାଇଛି। ତାପରେ ଆମେ ସେଥିରେ ପକାଇବା ପାଇଁ କାଜୁ, ଭଜା କାଜୁ, ଗୋଲମରିଚ ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ରଖିଛି। ଆମେ ଏବେ ତରଣ ରେଡ଼ି ହେଇଗଲା। ଆମେ କାଜୁ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ପକାଇଦେବା। ଦେଖନ୍ତୁ, ଏବେ ଗଜମଣ୍ଡା ଆଉ ତରଣ ରେଡ଼ି ହୋଇଯାଇଛି। ଜୟ ଗୁରୁ।